ୱେଲକମ୍ ଟୁ ମାଇ ଅନଦର ଭିଡ଼ିଓ। ତ ଆଜି ଆମେ ଦେଖିବା ଫତୁରାନନ୍ଦଙ୍କର ଆତ୍ମଜୀବନୀ ମୋ ଫୁଟା ଡଙ୍ଗାର କାହାଣୀ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏକ ଛୋଟ ରିକ୍ୱେଷ୍ଟ କରିବି, ଯଦି ଆପଣ ନୂଆ କରି ଆସିଥାନ୍ତେ ଆମ ଚ୍ୟାନେଲକୁ ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆମ MS ଓଡ଼ିଆ ଟ୍ୟୁଟୋରିଆଲ ଚ୍ୟାନେଲ ଏବଂ ପ୍ରେସ୍ କରନ୍ତୁ ଅଲ୍ ନୋଟିଫିକେସନ୍ ବେଲ୍କୁ, ଯାହାଫଳରେ ଯେତେବେଳେ ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ପାଇପାରିବେ। କାରଣ ଏହାପରେ ମୁଁ ଏହାର ସର୍ଟ କ୍ୱେଶ୍ଚନ୍ ଏବଂ ଏହାର ନୋଟ୍ସ ମଧ୍ୟ ନେଇ ଆସିବି, ତେଣୁ ସେଟା ଯେତେବେଳେ ମୁଁ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଏବେ ଆରମ୍ଭ କରିବା। ଏହାର ଲଙ୍ଗ୍ କ୍ୱେଶ୍ଚନ୍ ସବୁ ମୁଁ ନେଇ ଆସିଛି, ଆପଣ ଏହାକୁ ନୋଟ୍ କରିନେବେ। ତ ପ୍ରଥମ ଲଙ୍ଗ୍ କ୍ୱେଶ୍ଚନ୍ର କ୍ୱେଶ୍ଚନ୍ ହେଉଛି, ଫତୁରାନନ୍ଦଙ୍କ ପୂର୍ବପୁରୁଷଗଣ ଏବଂ ତାଙ୍କର ବଂଶଲତାଙ୍କ ସମ୍ବନ୍ଧରେ ଯାହା ତୁମେ ଜାଣ ଉଲ୍ଲେଖ କର। ହାସ୍ୟରସିକ, ଅନ୍ୟକୁ ହସ ଖୁସିରେ ନିମଜ୍ଜିତ କରିପାରୁଥିବା କବି ଏବଂ ଗାଳ୍ପିକ, ଫତୁରାନନ୍ଦ ବାସ୍ତବରେ ଏକ ବିସ୍ମୟ ପୁରୁଷ। ପ୍ରଭୁଙ୍କର ଅପାର କରୁଣା ନଥିଲେ ନିଜେ କାନ୍ଦି କାନ୍ଦି କେହି ଅନ୍ୟକୁ ହସାଇ ପାରେ ନା, ଠିକ୍ ସେହିପରି ଫତୁରାନନ୍ଦଙ୍କ ଉପରେ ପ୍ରଭୁଙ୍କର ଅପାର କରୁଣା ଥିଲା, ତେଣୁ ସେ ସାରା ଜୀବନ ଦୁଃଖର ନଈରେ ଭାସୁଥିଲେ, ମଧ୍ୟ ଗଳ୍ପ ଏବଂ ଉପନ୍ୟାସ ଲେଖି ଅନ୍ୟମାନଙ୍କୁ ହସ ଯୋଗାଇ ପାରୁଥିଲେ। ତାଙ୍କର ଆତ୍ମଜୀବନର ପ୍ରଥମ ଅଧ୍ୟାୟରେ ସେ ତାଙ୍କର ପୂର୍ବପୁରୁଷମାନଙ୍କର କଥା ଉଲ୍ଲେଖ କରିଛନ୍ତି, ଯାହା ଅତ୍ୟନ୍ତ ଶିକ୍ଷଣୀୟ ଅଟେ। ମାନବମାନଙ୍କର ଆଦିସ୍ୱରୂପ ମାଙ୍କଡ଼ମାନଙ୍କ ସମ୍ବନ୍ଧରେ ଫତୁରାନନ୍ଦଙ୍କ ଖୁବ୍ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ସେ ସମସ୍ତଙ୍କୁ ଟପି ଯାଇ ଶୈବାଳ କଥାକୁ ବର୍ଣ୍ଣନା କରିଛନ୍ତି। ଫତୁରାନନ୍ଦଙ୍କ ପୂର୍ବପୁରୁଷମାନେ ଶିଉଳି ଭାବରେ ଅନନ୍ତ ଜଳରାଶି ମଧ୍ୟରେ ଭାସୁଥିଲେ ବୋଲି ବର୍ଣ୍ଣନା କରିଛନ୍ତି। ତାଙ୍କରିଠାରୁ ସେମାନେ ପ୍ରଥମେ ଏକକୋଷୀ ଜୀବ ଏବଂ ପରବର୍ତ୍ତୀ କାଳରେ ବହୁକୋଷୀ ଜୀବ ରୂପରେ ଲୀଳା ଖେଳ ଆରମ୍ଭ କରିଥିଲେ। ସେମାନେ ହିଁ ପରେ ଖେଚର, ଜଳଚର ଓ ଭୂଚର ରୂପ ଗ୍ରହଣ କରିଥିଲେ ଏବଂ ସେ ଭୂଚରମାନଙ୍କ ମଧ୍ୟରୁ କେତେକ ଉନ୍ନତି କରିବା ଫଳରେ ଚାରିଗଡ଼ିଆ ହୋଇପାରିଥିଲେ। ସେମାନଙ୍କ ପଛରେ ଏକ ଲମ୍ବା ଲାଙ୍ଗୁଡ଼ା ବାହାରିଥିଲା, ଅର୍ଥାତ୍ ସେମାନଙ୍କ ନାମ ଥିଲା ମାଙ୍କଡ଼। ଗଛର ଫଳମୂଳ ଖାଇ ଉପରେ ରହିବାକୁ ସେମାନେ ଖୁବ୍ ପସନ୍ଦ କରୁଥିଲେ, ମାତ୍ର କାଳକ୍ରମେ ତାହା ତାଙ୍କୁ ଭଲ ଲାଗି ନାହିଁ, ତେଣୁ ତଳକୁ ଓହ୍ଲାଇ ଆସି ଭୂଇଁ ଉପରେ ଚଲାବୁଲା କଲେ। ସେମାନେ କ୍ରମେ ଚାଲାକ ହୋଇ ଚିନ୍ତା କରିବାକୁ ଲାଗିଲେ, ଯାହାଫଳରେ ତାଙ୍କ ବୃଦ୍ଧିର ପ୍ରଖର ହେଲା। ସେତେବେଳକୁ କେତେକଙ୍କର ଲାଙ୍ଗୁଡ଼ା ମଧ୍ୟ ଛୋଟ ହୋଇଯାଇଥିଲା। ସେମାନେ ତାଳପତ୍ରର କୁଡ଼ିଆମାନ ତିଆରି କରି ତାରି ଭିତରେ ରହିଲେ, ଦଳ ବାନ୍ଧିଲେ, ଗୋଟିଏ ଦଳ ନାନା ପ୍ରକାରର ଶବ୍ଦ କରି ତାରି ଭିତରେ ରହିଲେ। କ୍ରମେ ସେମାନେ କଥା କହି ଶିଖି ବହୁ ଦଳରେ ବିଭକ୍ତ ହୋଇଗଲେ। ଏହାପରେ ଲକ୍ଷ ଲକ୍ଷ ବର୍ଷ ବିତିଗଲା ଏବଂ ଏହି ଦଳ ଅସମ୍ଭବ ପ୍ରକାର ବୁଦ୍ଧିମାନ ହୋଇ କଥାବାର୍ତ୍ତା କରି ନିଜ ନିଜର ଭାବକୁ ପ୍ରକାଶ କଲେ ଏବଂ ସେମାନଙ୍କ ପିଲାପିଲିକୁ ତାହା ଶିଖାଇ ପାରିଲେ। ସେତେବେଳକୁ ସେମାନଙ୍କ ଭିତରେ ନାନା ଭାଷାରେ ପ୍ରଚଳନ ହୋଇଯାଇଥିଲା। ସେମାନଙ୍କ ମଧ୍ୟରେ ଦଳ ଅତ୍ୟନ୍ତ ବୁଦ୍ଧିମାନ ଥିଲେ। ସେମାନେ ଅକ୍ଷର ସୃଷ୍ଟି କରି ସେଗୁଡ଼ିକୁ ତାଳପତ୍ରରେ ଲିପିବଦ୍ଧ କରି ରଖିଲେ। ଗୁଣ ଏବଂ କର୍ମ ଅନୁସାରେ ସେମାନେ ଚାରି ଜାତିରେ ବିଭକ୍ତ ହୋଇଥିଲେ। ବ୍ରାହ୍ମଣମାନେ ପାଠ ପଢ଼ିଲେ ପାଠ ପଢ଼ାଇଲେ, କ୍ଷତ୍ରିୟମାନେ ମଣିଷମାନଙ୍କ ଭିତରେ ସୃଷ୍ଟି ହେଉଥିବା ଗଣ୍ଡଗୋଳକୁ ଦମନ କଲେ, ବୈଶ୍ୟମାନେ ଉତ୍ପାଦନ ବିନିମୟ ଓ ବଣ୍ଟନ ମଧ୍ୟରେ ଲାଗି ପଡ଼ିଲେ, ବାକି ରହିଲେ ଶୂଦ୍ର। ସେମାନେ ଏହି ତିନି ଦଳର ସେବା କରୁଥିଲେ। ଠିକ୍ ସେହି ସମୟରେ ପୁରୀରେ ଜଣେ ଭଲ ରାଜା ରାଜୁତି କରୁଥିଲେ। ସେ ଏହି ବ୍ରାହ୍ମଣମାନଙ୍କୁ ନେଇଯାଇ ଗୋଟିଏ ଜାଗାରେ ସ୍ଥାୟୀ ବାସିନ୍ଦା କରିଦେଲେ, ଯାହାର ନାମ ହୋଇଥିଲା ବୀର ହରିକୃଷ୍ଣପୁର ଶାସନ। ଧୀରେ ଧୀରେ ଏହି ବ୍ରାହ୍ମଣମାନେ ଖୁବ୍ ନାମ କଲେ। ରାଜା ମଧ୍ୟ ସେମାନଙ୍କୁ ଖାଇବାକୁ ପିଇବାକୁ ଦେଇ ଖୁଡ଼ି ବୟସରେ ରଖିଥିଲେ। ସେମାନଙ୍କର ସଂଖ୍ୟା ବଢ଼ିବାକୁ ଲାଗିଲା। ସଂଖ୍ୟା ବଢ଼ିବାରୁ ସେମାନଙ୍କ ଭିତରେ ଥେଣ୍ଟାଥେଣ୍ଟି ଚାଲିଲା। ସେମାନଙ୍କ ମଧ୍ୟରୁ କେତେକ ଜ୍ୟୋତିଷଗିରି କରୁଥିଲେ। ଏହି ଜ୍ୟୋତିଷଗିରି ବୃତ୍ତିରେ ପଶି ହେବାକୁ କଷ୍ଟ ହେବାରୁ ସେମାନେ ଜ୍ୟୋତିଷ ଶାସ୍ତ୍ର ସହିତ ଚେରମୂଳ ଚିକିତ୍ସା ଆରମ୍ଭ କଲେ। ଠିକ୍ ସେହି ସମୟରେ ସେମାନଙ୍କ ମଧ୍ୟରୁ ଜଣେ ନିଜ ବ୍ୟବସାୟ କରିବା ଲାଗି ନୂଆ ଧାନ ଖୋଜୁ ଖୋଜୁ ଏବେକାର ଝାଞ୍ଚିରୀ ମଙ୍ଗଳାରେ ଆସି ପହଞ୍ଚିଥିଲେ, ଯାହାଙ୍କର ନାମ ଥିଲା ଭିକାରୀ ମିଶ୍ର, ଯିଏକି ଫତୁରାନନ୍ଦଙ୍କର ପୂର୍ବପୁରୁଷ। ଭିକାରୀ ମିଶ୍ର ସେଠି ଗୋଟେ ମାଟି ଛାଟିର ଘର କରି ରହିଲେ। ସେଇଠି ମଧ୍ୟ ତାଙ୍କର ଗୋଟିଏ ପୁଅ ହେଲା, ତା ନାଁ ସେମାନେ ସୋମନାଥ ମିଶ୍ର ରଖିଲେ। ସୋମନାଥ ମିଶ୍ରଙ୍କର ଦୁଇ ପୁଅ ଜନ୍ମ ହୋଇଥିଲା, ସେମାନଙ୍କର ନାମ ହେଲା ଆତ୍ରତାରଣ ମିଶ୍ର ଏବଂ ଅନ୍ୟ ଜଣଙ୍କର ନାମ ଦିବସିଂ ମିଶ୍ର। ଆତ୍ରତାରଣ ମିଶ୍ର ଗଣ୍ଡଗୋଳିଆ ଲୋକ ହୋଇଥିବାରୁ ତାଙ୍କ ବ୍ୟବହାରରେ ବ୍ୟଥିତ ହୋଇ ସାନ ଭାଇ ଦିବ୍ୟସିଂ ମିଶ୍ର ଘର ଛାଡ଼ି ଦେଇ ଦଳେ ବାବାଜୀ ସହିତ ବିହାରକୁ ଚାଲିଗଲେ। ଏପଟେ ସୋମନାଥ ମିଶ୍ର ସବୁ ପ୍ରକାର ଯତ୍ନ ନେଇ ଆତ୍ରତାରଣ ମିଶ୍ରକୁ କବିରାଜୀ ଶିଖାଇଲେ। ଆତ୍ରତାରଣ ମିଶ୍ରଙ୍କର କବିରାଜୀ ଖ୍ୟାତି
ଖୁବ୍ ବଢ଼ି ଯାଇଥିଲା। ଏକଦା ଜଣେ ସୌଦାଗରଙ୍କର ଅଚିହ୍ନ ଜ୍ୱର ଭଲ କରି ସେ ଉଦାହରଣ ସ୍ୱରୂପ ତାଙ୍କଠାରୁ ଏକ ଭଲ ପାଇବା ପରେ ତାଙ୍କର ସୁନାମ ବଢ଼ି ଯାଇଥିଲା। ତାଙ୍କର ଦୁଇଟି ପୁଅ ଝିଅ ଥିଲେ। ତାଙ୍କର ବଡ଼ ପୁଅ ନାଁ ନାରାୟଣ ମିଶ୍ର ଏବଂ ସାନ ପୁଅଙ୍କର ନାମ ହରେକୃଷ୍ଣ ମିଶ୍ର। କାଳକ୍ରମେ ନାରାୟଣ ମିଶ୍ରଙ୍କର ଗୋଟିଏ ପୁଅ ଏବଂ ଦୁଇଟି ଝିଅ ଜନ୍ମ ହେଲେ। ପୁଅ ହେଲେ ଦୟାନିଧି ମିଶ୍ର, ହରେକୃଷ୍ଣ ମିଶ୍ରଙ୍କର କିନ୍ତୁ ତିନି ପୁଅ ଥିଲେ, ଝିଅ ନଥିଲେ। ବଡ଼ ପୁଅ ନାଁ ବିଦ୍ୟାଧର ମଝିଆ ଯଦୁମଣି ମିଶ୍ର ଏବଂ ସାନ ପଦ୍ମନାଭ ମିଶ୍ର। ଦୟାନିଧି ମିଶ୍ରଙ୍କର ଦୁଇ ଭଉଣୀ ଥିଲେ। ନାରାୟଣ ମିଶ୍ରଙ୍କର ନିଜ ସମ୍ମତିମାନେ ତାଙ୍କ ମୁଣ୍ଡରେ ଭର୍ତ୍ତି କରିଦେଲେ, ଦେଖ ତୁମର ଗୋଟିଏ ପୁଅ କିନ୍ତୁ ହରିଙ୍କର ତିନି ପୁଅ। ତୁମର ସେରେ ଚାଉଳ ଖର୍ଚ୍ଚ ହେଲେ ତାଙ୍କର ତିନି ସେରେ ଖର୍ଚ୍ଚ ହେବ, ତେଣୁ ଭିନ୍ନ ହୋଇଯାଅ। ପ୍ରଥମେ ପ୍ରଥମେ ନାରାୟଣ ମିଶ୍ର ଏସବୁ ଶୁଣିଲେ ନାହିଁ। ତାଙ୍କ ପୁଅ ଦୟାନିଧି ମିଶ୍ର ପୁରୀରେ ରୂପ ଦେଇ ପୁରୀ ଶାସନରେ ପ୍ରଥମ ବିବାହ କରିଥିଲେ। ତାଙ୍କ ସ୍ତ୍ରୀ ଥିଲେ ଆନନ୍ଦ ମିଶ୍ରଙ୍କ କନ୍ୟା। ତାଙ୍କର ତିନି ଝିଅ ଏବଂ ଚାରି ପୁଅ ଜନ୍ମ ହେଲେ। ସବା ବଡ଼ ସନ୍ତାନର ନାମ ଚମ୍ପକଲତା, ତାପରେ ମଲ୍ଲିକା, ତାପରେ କେତକୀ। ତାପରେ ଚାରି ପୁଅ ଜନ୍ମ ହେଲେ। ବୟସ ଅନୁକ୍ରମରେ ସେମାନେ ହେଲେ ରାମନାଥ, ଗୋପୀନାଥ, ଲୋକନାଥ, ବିଶ୍ୱନାଥ। ଏ ନାମ ଗୁଡ଼ିଏ ନାରାୟଣ ମିଶ୍ର କିନ୍ତୁ ଏକମତ ହୋଇନଥିଲେ। ସେ ଆଉ ଗୋଟିଏ ଗୋଟିଏ ନାମ ଦେଲେ, ଯଥା ରଘୁନାଥ, ରାମନାଥ, ପତିତପାବନ ଏବଂ ବିଭୂତିଭୂଷଣ। ପୁତ୍ରାନନ୍ଦଙ୍କର କିନ୍ତୁ ସେମାନଙ୍କୁ ନିମ୍ନୋକ୍ତ ପ୍ରକାର ଡାକୁଥିଲେ, ଚମ୍ପା ନାନୀ, ମଲ୍ଲି ନାନୀ, କେତକୀ ନାନୀ, ରାମାନା, ଗୋପୀନାଥ, ଲୋକନାଥ, ବିଶ୍ୱନାଥ। ରାମାନାଙ୍କ ତଳକୁ ଅନ୍ୟ ସମସ୍ତେ ତାଙ୍କଠାରୁ ସାନ ଥିଲେ, ତେଣୁ ସେ ଏହି ନାମରେ ସମସ୍ତଙ୍କୁ ଡାକୁଥିଲେ। ନାରାୟଣ ମିଶ୍ରଙ୍କର ପରିବାର ଏହି ରକମର ଥିଲା। ହରେକୃଷ୍ଣ ମିଶ୍ରଙ୍କର ପରିବାରରେ ବଡ଼ ପୁଅ ବିଦ୍ୟାଧର ମିଶ୍ରଙ୍କର ଥିଲେ ଏକମାତ୍ର ପୁତ୍ର, ଯାହାଙ୍କର ନାମ ଭଦ୍ରାନନ୍ଦ। ପ୍ରଥମ କାଳରେ ତାଙ୍କ ନାମ ଥିଲା ରାମଚନ୍ଦ୍ର ଏବଂ ଭଉଣୀଙ୍କର ନାମ ଥିଲା ସାବିତ୍ରୀ। ହରେକୃଷ୍ଣଙ୍କ ମଧ୍ୟମ ପୁତ୍ର ଯଦୁମଣି ମିଶ୍ରଙ୍କର ସନ୍ତାନ ହେଲେ କ୍ରମାନ୍ୱୟରେ ହୃଷିକେଶ, କଞ୍ଚନ, ବାସୁଦେବ ଏବଂ ବଂଶୀଧର। ହରେକୃଷ୍ଣଙ୍କ ସାନ ପୁଅ ପଦ୍ମନାଭ ମିଶ୍ରଙ୍କର ପ୍ରଥମେ ଗୋଟିଏ ପୁତ୍ର ହୋଇ ଶିଶୁ ଅବସ୍ଥାରେ ମରିଗଲା। ତାହାପରେ ଜନ୍ମ ହୋଇଥିଲେ ପୂର୍ଣ୍ଣଚନ୍ଦ୍ର, ବୈଦେହୀ, କୃଷ୍ଣଚନ୍ଦ୍ର, ଶ୍ୟାମସୁନ୍ଦର, ପ୍ରେମଲତା ଏବଂ ଅନନ୍ତ। ତେଣୁ ସବୁ ମିଶି ନାରାୟଣ ଏବଂ ହରି ମିଶ୍ରଙ୍କର ଏକ ବିରାଟ ପରିବାର ହୋଇଥିଲା। କ୍ରମେ ଦୁଇ ପରିବାର ଭିତରେ ମନାନ୍ତର ଏବଂ ମତାନ୍ତର ମଧ୍ୟ ଦେଖାଗଲା। କଟକର କେତେଜଣ ଖ୍ୟାତନାମା ବ୍ୟକ୍ତିଙ୍କର ମଧ୍ୟସ୍ଥତା ଦୁଇଟି ପରିବାର ଅଲଗା ଅଲଗା ହୋଇଗଲେ। ପୁତ୍ରାନନ୍ଦଙ୍କ ଦେଠେଇଙ୍କର ମୃତ୍ୟୁ ପରେ ଦୁଇ ପରିବାରକୁ ଏକାଠି କରି ରଖିବା ଭଳି କାହାର ଶକ୍ତି ନଥିଲା। ଦୟାନିଧି ମିଶ୍ର ଆଠଗଡ଼ରେ ଦ୍ୱିତୀୟ ବିବାହ କରିଥିଲେ। ଦ୍ୱିତୀୟ ପତ୍ନୀଙ୍କର ଏକମାତ୍ର କନ୍ୟା ସନ୍ତାନ ଜନ୍ମ ହୋଇଥିଲା, ତାଙ୍କର ନାମ ସୁମିତ୍ରା। ପରବର୍ତ୍ତୀ କାଳରେ ସୁମିତ୍ରା ଦେବୀ ଡକ୍ଟର ରାମଚନ୍ଦ୍ର ଦାସ, ବିଶିଷ୍ଟ ଶିକ୍ଷାବିତ୍ ଏବଂ ଆଇନଜ୍ଞଙ୍କୁ ବିବାହ କରିଥିଲେ ଏବଂ ତାଙ୍କର ମଧ୍ୟ ଗୋଟିଏ କନ୍ୟା ହୋଇଥିଲା। କ୍ରମେ ପୁତ୍ରାନନ୍ଦଙ୍କର ପରିବାରରେ ମାନମାଳିନ୍ୟ ଚଢ଼ିବାକୁ ଲାଗିଲା। ପୁତ୍ରାନନ୍ଦ ନିଜ ପରିବାରର ଅର୍ଥାତ୍ ହରେକୃଷ୍ଣ ମିଶ୍ରଙ୍କର ପରିବାର କଥା ମଧ୍ୟ ଉଲ୍ଲେଖ କରିଛନ୍ତି। ହରେକୃଷ୍ଣ ମିଶ୍ରଙ୍କର ବଡ଼ ପୁଅ ବିଦ୍ୟାଧର ମିଶ୍ର GM ଏକାଡେମୀରେ ଶେଷ ଶ୍ରେଣୀ ଯାଏ ପଢ଼ିଥିଲେ। ଇଂରାଜୀ ପାଠକୁ ତାଙ୍କର ବୁଢ଼ାବାପାଙ୍କର ଖୁବ୍ ଅନାଦର ଥିଲା, ତେଣୁ ସେ ପୁତ୍ରାନନ୍ଦଙ୍କ ବାପାଙ୍କୁ କବିରାଜି କ୍ଷେତ୍ରରେ ସାହାଯ୍ୟ କରିବା ଲାଗି ବାରମ୍ବାର କଟାଳ କଲେ। ତାଙ୍କ ବାପା ଶେଷରେ ବୁଢ଼ାବାପାଙ୍କୁ କବିରାଜି କ୍ଷେତ୍ରରେ ସାହାଯ୍ୟ କରିଥିଲେ। ତାଙ୍କ ବାପା ମଧ୍ୟ ପୁରୁଣାକାଳିଆ କବିରାଜି ବ୍ୟବସାୟର ଢଙ୍ଗକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଇ ଆଧୁନିକ କରି ପକାଇଲେ। ଦୁଇ ଜଣ ଓଡ଼ିଆ କେବେ ହେଲେ ଏକାଠି କେଉଁଠି କୌଣସି ବ୍ୟବସାୟ କରିପାରନ୍ତି ନାହିଁ। ତାଙ୍କ ବାପା କବିରାଜି କଥା ବୁଝୁଥିଲେ ଏବଂ ବନ୍ଧୁ ପ୍ରେସ୍ କଥା ବୁଝୁଥିଲେ। ଖୁବ୍ ଶୀଘ୍ର ସେ ଯୌଥ ପରିବାର ଭାଙ୍ଗିଗଲା। ତାପରେ ଫତେନାନନ୍ଦଙ୍କର ବାପା କବିରାଜି ଛାଡ଼ି ଦେଇ କୁଜଙ୍ଗ ସମ୍ପତ୍ତିରେ ରକ୍ଷଣାବେକ୍ଷଣରେ ମନ ଦେଲେ। କୁଜଙ୍ଗର ଲୁଣି ହାୱାରେ ତାଙ୍କ ବାପାଙ୍କର ବ୍ୟାଧି ବଢ଼ିଥିଲା, ତେଣୁ ସେ ସେଠାକୁ ଯାଇ ନଥିଲେ। ଫତୁରାନନ୍ଦଙ୍କ ବାପାଙ୍କର ଏକମାତ୍ର ସନ୍ତାନ ଥିଲେ। ତାଙ୍କ ଉପରେ କୁମୁଦ ନାମରେ ଏକ ଝିଅ ମରିଯାଇଥିଲା। ଫତୁରାନନ୍ଦଙ୍କ ବୁଢ଼ାବାପାଙ୍କର ସାନ ପୁଅ ଥିଲେ ପଦ୍ମନାଭ ମିଶ୍ର। ତାଙ୍କ ବୁଢ଼ାବାପାଙ୍କର ବଡ଼ ପୁଅ ପୂର୍ଣ୍ଣଚନ୍ଦ୍ର ମିଶ୍ର କବିରାଜ କରୁଥିଲେ ବୋଲି ଆତ୍ମଜୀବନୀରେ ଫତୁରାନନ୍ଦ ଉଲ୍ଲେଖ କରିଛନ୍ତି। ଦ୍ୱିତୀୟ ପୁତ୍ର କୃଷ୍ଣଚନ୍ଦ୍ର ମିଶ୍ର ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜର ଶେଷ ବର୍ଷର ଛାତ୍ର ଥିବାବେଳେ ମୃତ୍ୟୁବରଣ କରିଥିଲେ। ତୃତୀୟ ପୁତ୍ର ଶ୍ୟାମସୁନ୍ଦର ମିଶ୍ର ରେଭେନ୍ସା କଲେଜର ଓଡ଼ିଆ ବିଭାଗର ଅଧ୍ୟାପକ ଥିଲେ। ଏ ଥିଲା ଫତୁରାନନ୍ଦଙ୍କ ପୂର୍ବପୁରୁଷମାନଙ୍କର ପରିଚୟ, ଯାହାକୁ ଖୁବ୍ ସୁନ୍ଦର ଭାବରେ ସଜାଇ ପାରିଛନ୍ତି। ଏଥିରେ ସନ୍ଦେହ ନାହିଁ ଯେ ଫତୁରାନନ୍ଦ ଏକ ଉଚ୍ଚ ବଂଶୀୟ ସନ୍ତାନ ଏବଂ ସେ ତାଙ୍କର ବଂଶର ନାମ ଠିକ୍ ରଖିପାରିଛନ୍ତି। ଏବେ ଆମେ ଦ୍ୱିତୀୟ ପ୍ରଶ୍ନକୁ ଦେଖିବା, ଫତୁରାନନ୍ଦଙ୍କର ଶୈଶବ ଜୀବନ କିପରି କଟିଥିଲା। ଓଡ଼ିଆ ସାହିତ୍ୟ ଆକାଶରେ ଫତୁରାନନ୍ଦ ଜଣେ ଉଜ୍ଜ୍ୱଳତମ ପ୍ରତିଭା। ହାସ୍ୟରସ ପରିବେଷଣରେ ସେ ଶ୍ରେଷ୍ଠ ବ୍ୟକ୍ତିତ୍ୱ। ଜୀବନର ନାନା ଝଡ଼ଝଞ୍ଜା ମଧ୍ୟରେ ଗତି କରି ସେ ପାଠକ ପ୍ରାଣରେ ସରସତା ଭରି ଦେବାରେ ଥିଲେ ସିଦ୍ଧହସ୍ତ। ତାଙ୍କର ଆତ୍ମଜୀବନୀ ମୋର ଫୁଟା ଡଙ୍ଗାର କାହାଣୀ ଜୀବନର ପ୍ରତିଟି ବିଷୟକୁ
ଜୀବନ୍ତ ଭାବରେ ପରିପ୍ରକାଶ କରିଅଛନ୍ତି। ଏ ପାରାଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ, ତେଣୁ ମୁଁ ଖାଲି ନୋଟ୍ ପାଇଁ ଏମିତି ଦେଖେଇ ଦେଉଛି, ଆପଣ ନିଜେ ନୋଟ୍ କରି ନେବେ, ୟା ପରେ ମୁଁ ପଢ଼ୁଛି। ପିଲାବେଳେ ଦୁଧ ଭାତ ଖାଇ ପୁତ୍ରାନନ୍ଦ ଖୁବ୍ ମୋଟା ହୋଇଯାଇଥିଲେ, ତେଣୁ ସମସ୍ତେ ତାଙ୍କୁ କହୁଥିଲେ ସେ କିପରି ପାଠ ପଢ଼ିବ, କିପରି ଚଳପ୍ରଚଳ ହେବ, ଯାହାଫଳରେ ତାଙ୍କ ବୋଉ ତାଙ୍କ ଉପରେ ଛେପ ପକାଇ ଦେଉଥିଲେ। ପୁତ୍ରାନନ୍ଦଙ୍କ ବୁଢ଼ାପା ହରେକୃଷ୍ଣ ମିଶ୍ର ଖାଇ ବସିବା ବେଳେ ପୁତ୍ରାନନ୍ଦଙ୍କୁ ପାଖରେ ବସାଇ ଖୁଆଇ ଦିଅନ୍ତି। ହାତରେ ଦୁଧ ଗୋଳାଇବା ବେଳେ କିଛି ଅଂଶ ସେଥିରେ ଗୋଳାଇ ହୋଇଯାଉଥିଲା, ଫଳରେ ପୁତ୍ରାନନ୍ଦ ଭାବୁଥିଲେ ଯେ ଜେଜେ ତାଙ୍କୁ ସର ନ ଦେଇ ସବୁ ଏକା ଖାଇ ଦେଉଛନ୍ତି। ତେଣୁ ସେଥିରେ ଅଧ୍ୟକ୍ଷରୁ ଉଠି ଜେଜେଙ୍କୁ ଢେଲା ମାରିବେ ବୋଲି ଏକ ଠେଲା ଧରି ଘର ପାଖରେ ଛିଡ଼ା ହୋଇଥିଲେ, ଯାହାକୁ ତାଙ୍କ ଜେଜେମା ଦେଖି ସମସ୍ତଙ୍କୁ କହିଥିଲେ। ଫଳରେ ବୁଢ଼ା ବାବା ହସି ହସି ତାଙ୍କ ପିଠିକୁ ଆଉଁସି କହିଥିଲେ, ଏଇ କଥା ତ କାଲିଠାରୁ ଆଗ ମୁଁ ଦେବି। ବୁଢ଼ା ବାପାଙ୍କର ବଡ଼ପୁଅଙ୍କର ଫତୁରାନନ୍ଦ ବଡ଼ ପୁଅ ହୋଇଥିବାରୁ ସେ ଖୁବ୍ ଗେହ୍ଲା ହୋଇଯାଇଥିଲେ। ସେ ତାଙ୍କ ହାତ ଏବଂ ଗୋଡ଼ରେ ଖଡ଼ୁ, ଅଣ୍ଟାରେ ଅଣ୍ଟା ସୂତା, କାନରେ ଫାସିଆ ଏବଂ ବେକରେ ଗପ ଲଗାଉଥିଲେ। ତାଙ୍କୁ ସବୁ ଚାକରମାନେ ବାରମ୍ବାର କାଖେଇ ପକାଉଥିଲେ। ଫତୁରାନନ୍ଦଙ୍କର ପିଲାଦିନର ଶ୍ରେଷ୍ଠ ଆକର୍ଷଣ ଥିଲା ତାଙ୍କ ବୋଉ, ସେ ବୋଉ ପାଖରେ ମୋଟେ ଛାଡ଼ନ୍ତି ନାହିଁ, ବୋଉଙ୍କର ସାନ୍ନିଧ୍ୟ ଆନନ୍ଦ ଉଲ୍ଲାସ ଖେଳାଇ ଦିଏ। ସମୟ ସମୟରେ ସେ କିଛି ଦର୍ଶନୀୟ ଜିନିଷ ଦେଖୁଥିବେ, ହଠାତ୍ ତାଙ୍କର ବୋଉ ମନେ ପଡ଼ିଛି, ସେ ଦୌଡ଼ି ଯାଆନ୍ତି ହାଣ୍ଡି ଶାଳକୁ। ଅନ୍ୟ ମାଆମାନଙ୍କ ପରି ତାଙ୍କ ବୋଉ କେବେ ହେଲେ ବିରକ୍ତି ହୁଅନ୍ତି ନାହିଁ କିମ୍ବା ଯା ଯା ବୋଲି ଚିଡ଼ନ୍ତି ନାହିଁ। ଥରେ ଫତୁରାନନ୍ଦ ରାତିରେ ନିଦ ବେଳରେ ଉଠି ଯାହାକି ତାଙ୍କ କକେଇ ଓ ଖୁଡ଼ିଙ୍କର ନିଦକୁ ଭାଙ୍ଗି ଦେଇଥିଲେ। ତାପରେ ତାଙ୍କ ବୋଉ ସମସ୍ତ ପାଟି ଶୁଣି ଶୋଇବା ଘରୁ ଆସି ପୁଅକୁ କୁଣ୍ଢାଇ ପକାଇଥିଲେ ଏବଂ ସମସ୍ତେ ଏକମତ ଦେଇ ଏହା ପିଶାଚର କାମ, ତେଣୁ ତାହା। ପରଦିନ ରାଉତ ବୁଢ଼ାର ପରାମର୍ଶରେ ତାଙ୍କ ଅଣ୍ଟାରେ ଗୋଟିଏ ଡେଉଁରିଆକୁ ବାନ୍ଧି ଦିଆଗଲା ଏବଂ ଖୁବ୍ ଶୀଘ୍ର ସତ୍ୟନାରାୟଣ ପୂଜା ମଧ୍ୟ କରାଗଲା। ତାପରଠାରୁ ତାଙ୍କ ବୋଉ ମଙ୍ଗଳାଙ୍କ ଖଣ୍ଡିଏ ବେତ ଅଣାଇ ତାଙ୍କ ଶୋଇଲା ଜାଗାରେ ତକିଆ ତଳେ ଗୁଞ୍ଜି ଦେଇଥିଲେ। ରାଉତ ବୁଢ଼ା ପାଖରେ ବସି ଫତୁରାନନ୍ଦଙ୍କ ଭୂତପ୍ରେତ ବିଷୟରେ ବହୁତ କଥା ଶୁଣିଥିଲେ, ଯାହାଫଳରେ ତାଙ୍କ ମନରେ ମଧ୍ୟ ଭୟଜାତ ହୋଇଥିଲା। ସେ ଅନ୍ଧକାରକୁ ଦେଖିଲେ ଡରୁଥିଲେ। ସନ୍ଧ୍ୟା ହୋଇଗଲେ ତାଙ୍କ ବୋଉ ସଞ୍ଜଦୀପ ସବୁଆଡ଼େ ଦେଇ ଇଷ୍ଟଦେବୀ ମା ଦୁର୍ଗାଙ୍କୁ ମୁଣ୍ଡିଆ ମାରି ହାଣ୍ଡି ଶାଳକୁ ଚାଲି ଯାଉଥିଲେ। ଏହାପରେ ସେମିତି ବିଶେଷ କିଛି ଇମ୍ପୋର୍ଟାଣ୍ଟ ଦେଇନାହିଁ, ଏଇଟା ଖାଲି ନୋଟ୍ କରିନିଅନ୍ତୁ, ମୁଁ ଦେଖେଇ ଦେଉଛି। ଫତୁରାନନ୍ଦଙ୍କର ଥରେ ଖୁବ୍ ଦେହ ଖରାପ ହୋଇଥିଲା, କ'ଣ ସବୁ ପରୀକ୍ଷା ହେବ ବୋଲି ଦେବନାରାୟଣ ବାବୁ ଡାକ୍ତର ତାଙ୍କୁ ଡାକ୍ତରଖାନା ନେଇଯିବା ପାଇଁ ବୁଢ଼ାବାପାଙ୍କୁ କହିଲେ। ବୁଢ଼ାବାପା ସକାଳୁ ସକାଳୁ ଡାକ୍ତରଖାନା ବାହାରିଲେ ପଛେ ପଛେ ରାଉତ ବୁଢ଼ା ଫତୁରାନନ୍ଦଙ୍କୁ କାନ୍ଧେଇ ନେଇଗଲା। ସେଠାରେ ମଧ୍ୟ ଫତୁରାନନ୍ଦଙ୍କୁ ତନ୍ନ ତନ୍ନ କରି ପରୀକ୍ଷା କରାଗଲା। ସେତେବେଳେ ମେଡ଼ିକାଲ ୱାର୍ଡ଼ ସର୍ଜିକାଲ ୱାର୍ଡ଼ ଦୁଇ ଧାଡ଼ିରେ କଟା ଥାଏ, ମେଡ଼ିକାଲ ମଧ୍ୟ ଖୁବ୍ ଛୋଟ ଥାଏ। ବର୍ତ୍ତମାନ ଡାକ୍ତରଖାନାକୁ ତୁଳନା କଲେ ତାହା 100 ଭାଗରୁ ଭାଗ୍ୟ ମଧ୍ୟ ହେବ ନାହିଁ। ଫତୁରାନନ୍ଦଙ୍କ ପରିବାର ରକ୍ଷଣଶୀଳ ପରିବାର ଥିଲା, ତାଙ୍କ ଉପରେ ସମସ୍ତଙ୍କର କଡ଼ା ନଜର ଥାଏ, ଟିକେ କିଛି ବ୍ୟତିକ୍ରମ ହେଲେ ସମସ୍ତେ ତାଙ୍କ ଉପରେ ଚିଡ଼ିଯାଆନ୍ତି। ତାଙ୍କ ମାଆ ଅଧିକାଂଶ ସମୟରେ ମଣ୍ଡା ପିଠା ଗପ କୁହନ୍ତି। ଦଶହରା ପରେ ଉତ୍ସବ ସବୁ ଦେଖି ଯିବା ପାଇଁ ଫତୁରାନନ୍ଦଙ୍କର ବୁଢ଼ାବାପାଙ୍କର ମାରୁଆଡ଼ି ବନ୍ଧୁମାନେ ଘୋଡ଼ା ଗାଡ଼ି ପଠାନ୍ତି। ଯଦି ଘୋଡ଼ା ଗାଡ଼ି ନ ହୁଏ ତେବେ ବୋଉ ଖୁଡ଼ି ପିଲାମାନଙ୍କ ବଳଦ ଗାଡ଼ିରେ ଯାଉଥିଲେ। ଗାଈ ପଛରେ ବାଛୁରୀ ଗୋଡ଼ାଇଲା ପରେ ଫତୁରାନନ୍ଦ ତାଙ୍କ ପଛରେ ଗୋଡ଼ାଇବାରୁ ବୁଢ଼ାବାପା ତାଙ୍କ ଘରେ ଭର୍ତ୍ତି କରିଦେବାକୁ କହିଲେ। ସେତେବେଳେ ଫତୁରାନନ୍ଦ ଦିଗମ୍ବର ବେଶ ହୋଇ ବୁଲୁଥିଲେ, ତେଣୁ ତାଙ୍କ ବୋଉ ତାଙ୍କ ଅଣ୍ଟାରେ କସ୍ତା ଖଣ୍ଡେ ଗୁଡ଼େଇ ଚାହାଳିକୁ ପଠାଇ ଦେଉଥିଲେ। ମାଟି ବଂଶ ଅବଧାନରେ ତାଙ୍କ ହାତ ଧରି ଠଅ ଉପରେ ବୁଲାଉଥିଲେ ଏବଂ ତାଙ୍କୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର କହିବାକୁ କହିଥିଲେ। ଫତୁରାନନ୍ଦ ବ୍ରହ୍ମା ବିଷ୍ଣୁ ମହେଶ୍ୱର କହିବା ପରେ ସେଠାରେ ସମସ୍ତେ ହସି ଦେଇଥିଲେ। ଏହାର କିଛିଦିନ ପରେ ଫତୁରାନନ୍ଦ ଏବଂ ତାଙ୍କ ବୋଉ ମାମୁଙ୍କ ସହିତ ଶଗଡ଼ ଗାଡ଼ିରେ ମାମୁଙ୍କ ଘରକୁ ଯାଇଥିଲେ। ଶଗଡ଼ ଗାଡ଼ି ଭିତରେ ସେ ଶୋଇଥିଲେ। ମାମୁଁ ଘର ପାଇଯିବା ପରେ ମାଇଁ ଆସି ବୋଉକୁ ନେଇଯାଇଥିଲେ। ତାପରେ କେତେ କିଏ ତାକୁ ରାମ ରାମ କହି କୁଣ୍ଢାଇ ଧରି ଗେଲ କରୁଥିଲେ। ଫତୁରାନନ୍ଦଙ୍କୁ ସେଠି ଖେଳିବାକୁ ଖୁବ୍ ସୁବିଧା ମିଳୁଥିଲା, ସେଠାରେ ମଧ୍ୟ ଛୁଆଙ୍କର ଅଭାବ ନଥିଲା। ଫତୁରାନନ୍ଦଙ୍କର ଦୁଷ୍ଟାମି ବଢ଼ି ଯାଇଥିଲା। ଦିନେ ଗୋଟେ ଯୋଗୀ ମାମୁଁ ଘର ପିଣ୍ଡାକୁ ଉଠିବା ପରେ ଫତୁରାନନ୍ଦ ଗୋଟେ ବାଡ଼ିରେ ଯୋଗୀର ହାତକୁ ପିଟି ଦେଇଥିଲେ। ଏହା ସବୁ ଜାଣି ଫତୁରାନନ୍ଦଙ୍କର ବୋଉ ତାଙ୍କଠାରୁ କ୍ଷମା ମାଗିଥିଲେ। ଥରେ ମାମୁଁ ଘରେ ଥିବାବେଳେ ଫତୁରାନନ୍ଦଙ୍କର ଗୋଟିଏ ବଥ ହୋଇଥିଲା, ତାଙ୍କ ଗାଁ ବାରିକ ଫତୁରାନନ୍ଦଙ୍କର ବଥକୁ ଖୁରରେ କାଟି ଦେଇଥିଲେ, ତାଙ୍କୁ ଖୁବ୍ କଷ୍ଟ ହୋଇଥିଲା। ଏ ପାରାଟି ମୋତେ ସେମିତି କିଛି ଇମ୍ପୋର୍ଟାଣ୍ଟ ଦେଇନାହିଁ, କେବଳ ନୋଟ୍ କରି ନେବେ, ମୁଁ ଦେଇଦେଉଛି, ଏପରେ ମୁଁ ପଢ଼ୁଛି। ଫତୁରାନନ୍ଦ ଫରୁଆ ନୁହେଁ, ମାତ୍ର ସେ ଜିଦ୍ କରିବାରୁ ତାଙ୍କ ମାଆ ବାସି ଲୁଗା ଖଣ୍ଡି ପିନ୍ଧିବାକୁ ଦେଇ ଫରୁଆ କରନ୍ତି।
ସେ ତାଙ୍କର ମଝିଆ କକେଇଙ୍କ ପୁଅ ଭାଇନାଙ୍କ ପାଖରେ ବସି ଏଣ୍ଡୁରି ପିଠା ଖାଆନ୍ତି। କେବଳ ଫରୁଆ ଅଷ୍ଟମୀ ନୁହେଁ, ଲକ୍ଷ୍ମୀ ପୂଜା ଏବଂ ରଜର ମଜାକୁ ମଧ୍ୟ ସେ ଅନୁଭବ କରନ୍ତି। ରଜ ଦିନ ତାଙ୍କ ଘରେ ଫୋନିଗ୍ରାଫ ବାଜିବାର ବ୍ୟବସ୍ଥା ହୋଇଥାଏ। ସେତେବେଳେ ସେ ଖଣ୍ଡମଣ୍ଡଳରେ ଗୋଟିଏ କୁକୁର ମାର୍କା ଫୋନିଗ୍ରାଫ ସୂର୍ଯ୍ୟବନ୍ଧୁ ଶ୍ୟାମ ସୁନ୍ଦର ନନ୍ଦଙ୍କ ଘରେ ଥାଏ। ଦିନ ପ୍ରାୟ 8ଟା କି 9ଟା ବେଳକୁ ଜଣେ ଦୁଇ ଜଣ ଚାକର ହିତ ଫତୁରାନନ୍ଦ ଏବଂ ଆଉ 3 ଜଣ ସେଠାକୁ ଯାଆନ୍ତି ଫୋନିଗ୍ରାଫ ଆଣିବାକୁ। ଘରେ ଗ୍ରାମଫୋନ୍ ବାଜିଲା ବେଳେ ଘରେ ଜମି ଯାଇଥାଏ। ବନ୍ଧୁବାନ୍ଧବ ମାନେ ଚାରିଆଡ଼େ ତାଙ୍କୁ ଆବରି ବସୁଥିଲେ। ସମସ୍ତେ ମଧ୍ୟ ମୋହନ ଗୋସାଇଙ୍କର ଗୀତ ଗୁଡ଼ିକୁ ଖୁବ୍ ତାରିଫ କରୁଥିଲେ। ଜଣେ ଜଣେ କହୁଥିଲେ, ମୋହନ ଗୋସାଇଙ୍କ ଠାରେ ଈଶ୍ୱରଙ୍କର ଗୋଟିଏ କଳା ନିଶ୍ଚୟ ଅଛି, ତା ନହେଲେ ଜଣେ ମଣିଷ ପକ୍ଷରେ ଏପରି ଗୀତ ବୋଲିବା ଅସମ୍ଭବ। ମାତ୍ର ଫତୁରାନନ୍ଦ ଏସବୁ କିଛି ନ ଦେଖି କେବଳ ଦେଖନ୍ତି ଗ୍ରାମଫୋନ୍ର କିପରି ଗୀତ ବାହାରୁଛି। ପ୍ରଥମ ରଜ ଦିନ ମଧ୍ୟ ଫତୁରାନନ୍ଦ ତାଙ୍କର ଜଣେ ଧର୍ମ ଆଈ ଘରକୁ ଯାଇ ଦୋଳି ଖେଳନ୍ତି। ଏହି ପର୍ବଗୁଡ଼ିକ ବ୍ୟତୀତ ଶାମ୍ବ ଦଶମୀ, ଧନୁ ବା ସୁଆଁ ସଂକ୍ରାନ୍ତି, ଖଜା ବା ମକର ସଂକ୍ରାନ୍ତି, ଗଣେଶ ଚତୁର୍ଥୀ, ସରସ୍ୱତୀ ପୂଜା, ଜନ୍ମାଷ୍ଟମୀ ଇତ୍ୟାଦି ମଧ୍ୟ ସମସ୍ତେ ପାଳନ କରନ୍ତି। ଫତୁରାନନ୍ଦଙ୍କର ନିଜର ପର୍ବ ମହରମ ବା ତାଜିଆ ହୋଇନଥିଲେ ମଧ୍ୟ ହିନ୍ଦୁମାନେ ସେଥିରେ ବହୁ ସଂଖ୍ୟାରେ ଅଂଶଗ୍ରହଣ କରନ୍ତି। ତାଜିଆ ବାହାରିବାର ପୂର୍ବଦିନ ରାତିରେ ଝଲା ସାହି ଆଖଡ଼ା ଫତୁରାନନ୍ଦ ଘରକୁ ଆସେ। ସାହିର ପ୍ରାୟ ସବୁ ଭେଣ୍ଡିଆ ସେହି ଆଖଡ଼ାରେ ଅଂଶଗ୍ରହଣ କରନ୍ତି। ଫତୁରାନନ୍ଦଙ୍କ ବୁଢ଼ାବାପା ନୈଷ୍ଠିକ ହିନ୍ଦୁ ଥିଲେ, ମଧ୍ୟ ମୁସଲମାନଙ୍କୁ ଶ୍ରଦ୍ଧା କରନ୍ତି। ସେତେବେଳେ ଡାକ୍ତର ସୟଦ ଏକରାମ ରସୁଲ ତାଙ୍କ ବୁଢ଼ାବାପାଙ୍କର ଧର୍ମ ଭାଇ ଥିଲେ। ବୁଢ଼ାବାପାଙ୍କର ଖଟ ଉପରେ ବସି ସେ 2 ଜଣ ଯାକ ଖୁସି ଗପ କରୁଥିଲେ। ବେଳେବେଳେ ସୟଦ ଏକରାମ ରସୁଲଙ୍କର ନମାଜ ପଢ଼ା ସମୟରେ ହୋଇଗଲେ ମଧ୍ୟ ସେ ଘର ବାରଣ୍ଡାରେ ସତରଞ୍ଜି ପକାଇ ନମାଜ ପଢ଼ୁଥିଲେ। ଫତୁରାନନ୍ଦକୁ 5 ବର୍ଷ ଗଡ଼ିଯାଇଥିଲେ ମଧ୍ୟ ତାଙ୍କର କାନଫୋଡ଼ା ହୋଇନଥିଲା। ସମସ୍ତେ ବ୍ୟସ୍ତ ହୋଇଥାନ୍ତି। ବହୁ ନଥିପତ୍ର ଏବଂ ଅଙ୍କ କଷାକଷି ହେବା ପରେ ଦିନ ସ୍ଥିର ହୋଇଥିଲା। ବନ୍ଧୁବାନ୍ଧବମାନଙ୍କୁ ପାଖକୁ ଖବର ପଠାଗଲା, ଫତୁରାନନ୍ଦ ଏବଂ ତାଙ୍କ ଭାଇନାଙ୍କ କାନଫୋଡ଼ା ଏକା ତିଥିରେ ହେବ। ସେତେବେଳେ ଛେନାଗୁଡ଼ ଖାଇବାର ଲୋଭ ଫତୁରାନନ୍ଦକୁ କଷ୍ଟ ଦେଇପାରିନଥିଲା। ଏହାପରେ ସେ 2 ଭାଇ କଚିଲା ଖଡ଼ି ଧରି ଚାଳିକୁ ପାଠ ପଢ଼ି ଯାଇଥିଲେ। ଫତୁରାନନ୍ଦଙ୍କ କୋଠାର ପ୍ରାୟ 40-50 ଫୁଟ ଆଗରେ ତାଙ୍କ ଚାହାଳି ଥିଲା। ଖୁବ୍ ଉଚ୍ଚ ପିଣ୍ଡା, କାହାର ଜମା ହାତ ପାଏନି। ପାହାଚ ଦେଇ ସମସ୍ତେ ସେ ଘର ଭିତରକୁ ଯାଆନ୍ତି। ଚାହାଳି ଘରଟି ଗୋଟିଏ କାନ୍ଥ ଦ୍ୱାରା 2 ଭାଗରେ ବିଭକ୍ତ ହୋଇଥାଏ। ସେଠାରେ ଥିବା ଛୋଟ ଘରଟି ଭେଷଜ ବା ଚେରମୂଳିର ଗନ୍ତାଘର ଥିଲା। ଉଭୟ ହରକୃଷ୍ଣ ଏବଂ ନାରାୟଣ ମିଶ୍ରଙ୍କର କମ୍ପାଉଣ୍ଡରମାନେ ସେଠାରେ ଔଷଧ ସବୁ ତିଆରି କରନ୍ତି। ତୈଳଘୃତ, ମକରଧ୍ୱଜ, ମଦକ, ଅବଲେହ ଇତ୍ୟାଦି ବହୁ ପ୍ରକାର ଔଷଧ ମଧ୍ୟ ସେଠାରେ ତିଆରି ହେଉଥିଲା। ପାଠପଢ଼ା ବାଦ ଅନ୍ୟାନ୍ୟ କେତେକ ବିଷୟମାନ ସେଠାରେ କରାଯାଉଥିଲା, ଯଥା ତାସ୍, ପଶା ଖେଳ, ନିଶାପ, ବନ୍ଧୁବାନ୍ଧବଙ୍କ ବିଶ୍ରାମ, ଗଳ୍ପ ବିକାଶ, ପଦାର୍ଥ କ୍ରୟ ବିକ୍ରୟ, ଶାସ୍ତ୍ର ଚର୍ଚ୍ଚା, ପ୍ରାୟଶ୍ଚିତ, ବିଧିବିଧ ନିରୂପଣ ଯେତକ ତିଆରି ଇତ୍ୟାଦି କରାଯାଉଥିଲା। ଏହିପରି ଭାବରେ ଫତୁରାନନ୍ଦଙ୍କର ଚାଟଶାଳୀ ପାଠପଢ଼ା ସରିଯାଇଥିଲା। ତେଣୁ ତାଙ୍କ ବୁଢ଼ାବାପା ଆଗତୁରା ଅମରକୋଷ ବହି ଆଣି ବସିବାକୁ ଦେଇଥିଲେ। ତାପରେ ସ୍କୁଲ ପାଠ ପାଇଁ ଇଂରାଜୀ ଜ୍ଞାନ ଶିକ୍ଷା ଗୃହ ଶିକ୍ଷକଙ୍କୁ ଖୋଜାଯାଇଥିଲା। ଶିକ୍ଷକ ମଧ୍ୟ ମିଳିଯାଇଥିଲେ। ସ୍କୁଲର ନାଁ ଲେଖା ହେବା ପୂର୍ବରୁ ଇଂରାଜୀ ଅକ୍ଷର ଶିକ୍ଷା, ଫାଷ୍ଟ ବୁକ୍ ଅଫ୍ ରିଡ଼ିଂ ବହିଟିଏ ସେ ଆୟତ୍ତ କରିନେଇଥିଲେ। ଏହାପରେ ହସଖୁସି, ହରିଶ୍ଚନ୍ଦ୍ର ଏବଂ ଶ୍ରୀବସ୍ତ୍ର ନାମକ ବହିଗୁଡ଼ିକୁ ମଧ୍ୟ ସେ ପଢ଼ିଥିଲେ। ଏହିପରି ଭାବରେ ତାଙ୍କର ଶୈଶବ ଜୀବନ ଅତିବାହିତ ହୋଇଯାଇଥିଲା। ଏହାପରେ ଦେଖିବା ଚାଟଶାଳୀ ଜୀବନର ମଧୁର ସ୍ମୃତିକୁ ଫତୁରାନନ୍ଦ କିପରି ତାଙ୍କ ଆତ୍ମଜୀବନୀରେ ବର୍ଣ୍ଣନା କରିଛନ୍ତି ତାହାକୁ ଆଲୋଚନା କରିବା। ପେସାରେ ଜଣେ ଚିକିତ୍ସକ ହେଲେ ମଧ୍ୟ ନିଶା ଥିଲା ତାଙ୍କର ସାହିତ୍ୟ। ଶ୍ରୀଯୁକ୍ତ ଫତୁରାନନ୍ଦଙ୍କର ସାହିତ୍ୟ ସାଧନା ମନୁଷ୍ୟ ମନରେ ଟିକିଏ ହସ ଖେଳାଇ ଦେବାରେ ସେ ଜଣେ ସିଦ୍ଧହସ୍ତ ବ୍ୟକ୍ତିତ୍ୱ। ସେ ଅନେକ ଗଳ୍ପ ରଚନା କରିଛନ୍ତି। 1915 ମସିହାରେ ସେ କଟକ ସହର ଝାଞ୍ଜିରୀ ମଙ୍ଗଳା ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଉପଯୁକ୍ତ ନାମ ଥିଲା ଶ୍ରୀଯୁକ୍ତ ରାମଚନ୍ଦ୍ର ମିଶ୍ର। ଜୀବନରେ ଯାହା ସତ୍ୟ ତଥା ବାସ୍ତବ ତାହାକୁ ସେ ତାଙ୍କର ଆତ୍ମଜୀବନୀ ମୋ ଫୁଟା ଡଙ୍ଗାର କାହାଣୀରେ ପରିପ୍ରକାଶ କରିଛନ୍ତି। ଚାଟଶାଳୀ ଜୀବନ ଆରମ୍ଭ କରିବା ପୂର୍ବରୁ ଫତୁରାନନ୍ଦଙ୍କ ଜୀବନ ଉପରେ ଯେଉଁ କେତେଜଣ ବନ୍ଧୁବାନ୍ଧବ ଶ୍ରେଣୀୟ ଲୋକଙ୍କ ପ୍ରଭାବ ପଡ଼ିଥିଲା ସେମାନଙ୍କ ଭିତରୁ ମଧୁବା ପିସା ହିଁ ଅନ୍ୟତମ। ମଧୁବା ପିସା ଫତୁରାନନ୍ଦଙ୍କ ଜୀବନର ଏକ ମୁଖ୍ୟ ଆକର୍ଷଣ ଥିଲେ। ସେ ମଧ୍ୟ ସୁଦକ୍ଷ ଗଳ୍ପକାର ଥିଲେ। ଅନେକ ଥର ଫତୁରାନନ୍ଦ ତାଙ୍କଠାରୁ ମଣ୍ଡାକ୍ଷା ଅସୁର କଥା ମଧ୍ୟ ଶୁଣିଥିଲେ। କେବଳ ମଣ୍ଡାକ୍ଷା ଅସୁର ଗପ ନୁହେଁ, ଭୀମ ଦୁର୍ଯ୍ୟୋଧନ ଲଢ଼େଇ, ହନୁମାନ ରାବଣ ଲଢ଼େଇ ଗଳ୍ପ ମଧ୍ୟ ଶୁଣିବାରେ ସେ ସୁଯୋଗ ପାଇଥିଲେ। ଯେତେବେଳେ ଘର ବର୍ଷା ହେଉଥାଏ, ପାଠ ପଢ଼ାପଢ଼ି ଏବଂ ଅନ୍ୟାନ୍ୟ କାର୍ଯ୍ୟ ସବୁ ବନ୍ଦ ହୋଇଯାଏ, ସେହି ଚାହାଳି ଘର କାହାଣୀ ଘର ଘର ପାଲଟିଯାଏ।
ସମସ୍ତେ ସେହି ଭିତରେ ବସି ତାଙ୍କ ପାଖରୁ ବର୍ଷାକାଳୀନ କଥା ସବୁ ଶୁଣନ୍ତି। ସେ ଏକ ଜ୍ଞାନର ଭଣ୍ଡାର ବୋଲି ସମସ୍ତେ ତାଙ୍କୁ ବେଶ୍ ଖାତିର ମଧ୍ୟ କରନ୍ତି। ଥରେ ଖୁବ୍ ଜୋରରେ ଏକ ଘଡ଼ଘଡ଼ି ମାରିଥିଲା, ସମସ୍ତଙ୍କ କାନ ତାବା ହୋଇଯାଇଥିଲା। ତା ଭିତରେ ସମସ୍ତେ ରାମ ରାମ ଉଚ୍ଚାରଣ କରିଥିଲେ। ଥରେ ଜଣେ ମଦୁଆପିଇସା ଏ ଘଡ଼ଘଡ଼ି ସମ୍ବନ୍ଧରେ ପଚାରିଲା, ଏ ଘଡ଼ଘଡ଼ି କେମିତି ଜିନିଷ? ମଦୁଆପିଇସା ମୁଣ୍ଡ ହଲାଇ ଓ ମୁରୁକି ହସି ଦେଇ କହିଥିଲା, ସେଇଟା ଦେବ ଅସ୍ତ୍ର। କେବଳ ଘଡ଼ଘଡ଼ି ନୁହେଁ, ବିଜୁଳି ସମ୍ପର୍କରେ ମଧ୍ୟ ସେ ଖୁବ୍ ସୁନ୍ଦର ଗପ କୁହନ୍ତି। ଯେବେ ଝଡ଼ ବର୍ଷା ହୁଏ, ମଦୁଆପିଇସାଙ୍କ ପେଟ ଏପରି ଚାପରେ ଫମ୍ପେଇ ଉଠେ, ସେତେକ ନ ବାହାରେ କରିବା ଯାଏଁ ତାଙ୍କୁ ଭଲ ଲାଗେ ନାହିଁ। ଥରେ ଫତୁରାନନ୍ଦ ଚାହାଳି ଆଗରେ କେତୋଟି ପୋଡ଼ିଆ କେଳା ଗୁଡ଼ାଏ ସାପ ପେଡ଼ି ଭାର କରି ଆସିଲେ ଏବଂ ସେମାନଙ୍କ ଭିତରୁ ଗୋଟିଏ କେଳା ପଦ୍ମତୋଳା ଗୀତ ବୋହିଲା। ମଦୁଆପିଇସା ସାପ ସମ୍ବନ୍ଧରେ ଅନେକ କାହାଣୀ ଶୁଣାଉଥିଲେ, ନାଗମାନଙ୍କ ସମ୍ପର୍କରେ ସୁନ୍ଦର ଏକ କାହାଣୀ ଶୁଣାଉଥିଲେ। ପରକ୍ଷିତଙ୍କ ପୁଅ ଜନ୍ମଞ୍ଜୟ ସର୍ପଯଜ୍ଞ କରି ସବୁ ନାଗକୁ ମାରି ଦେଇଥିଲେ, ନାଗକୁଳ ବୁଡ଼ି ଯାଇଥାନ୍ତା। ଶେଷ ନାଗ ତକ୍ଷକ ଯଜ୍ଞ କୁଣ୍ଡରେ ପଡ଼ିବା ପୂର୍ବରୁ କାକୁତି ମିନତି ହେବାରୁ ଆସ୍ତିକ ଋଷି ତାଙ୍କୁ ରକ୍ଷା କଲେ ଏବଂ ତାକୁ ସ୍ୱର୍ଗକୁ ପଠାଇଦେଲେ। ତା ସହିତ ଏକ ଚୁକ୍ତି କରିଥିଲେ ଯେ ସେ କେବେ ହେଲେ ଆସ୍ତିକ ମୁନିଙ୍କ ନାମ ଧରୁଥିବା ଲୋକମାନଙ୍କୁ ଦଂଶନ କରିବେ ନାହିଁ ବୋଲି। ଏହିପରି ଭାବରେ ସେ ଅଲୌକିକ ସାପ ସମ୍ପର୍କରେ ମଧ୍ୟ ବର୍ଣ୍ଣନା ଦେଉଥିଲେ, ଯେଉଁ ସାପ କି ଚାଲିଗଲେ ସେ ବାଟରେ ଘାସ ସବୁ ମରିଯାଏ। ତାପରେ ଏ ପାରାଟି ଏତେ ଇମ୍ପୋର୍ଟାଣ୍ଟ ନାହିଁ। ଫତୁରାନନ୍ଦଙ୍କ ଚାହାଳି ଘରୁ ପଶାତାସର ଧୁମ୍ ସିନା କମିଗଲା, ହେଲେ ଗୁଲଖଟି ଗପ ଜିନିଷପତ୍ର ଖରିଦି କେନ୍ଦ୍ର ଭାବରେ ତାର ଖ୍ୟାତି ଜାରି ରହିଲା। ଗୋଟିଏ ଗଉଡ଼ ଛେନା ନେଇ ସେଇଠି ବିକ୍ରି କରିବାକୁ ଆସି ପହଞ୍ଚେ। ତାର ଛେନା ବିକ୍ରିରେ ଅତି ହାସ୍ୟାସ୍ପଦ ହୋଇଥାଏ। ଫତୁରାନନ୍ଦଙ୍କ ଘରକୁ ଆସିବା ବେଳେ ସାଙ୍ଗରେ କରା ଧରି ଆସିଥାନ୍ତି, ସମସ୍ତଙ୍କୁ ସୁନ୍ଦର ଗପ କହନ୍ତି। ଫତୁରାନନ୍ଦ ଏବଂ ତାଙ୍କର ଭାଇ ଭଉଣୀମାନେ ଟିକେ ଟିକେ ବଡ଼ ହେବା ପରେ ସେମାନେ ସମସ୍ତେ ଥରେ ଥରେ ଟ୍ରେନରେ ଦଳ ବାନ୍ଧି ମାମୁଁ ଘରକୁ ଯାଆନ୍ତି। ଅଜାଙ୍କ ଘରେ ପହଞ୍ଚିବା ପରେ ଅଜା ସେମାନଙ୍କୁ ଦେଖି ଭଳ ହୋଇଯାଆନ୍ତି, ପିଲାମାନଙ୍କୁ ନେଇ ଚାରିଆଡ଼େ ବୁଲାଇ ଆଣନ୍ତି। ଥରେ ସେହି ଅଜା ଟାଇଁ ଟାଇଁ ଖରାବେଳେ ଆସି ଫତୁରାନନ୍ଦଙ୍କ ଘରେ ପହଞ୍ଚିଲେ। ରମାନା ତାଙ୍କୁ ଥଟ୍ଟାରେ ସଢ଼ା ପାଣି କଖାରୁ ବୋଲି ସର୍ବତ କରି ପିଇବାକୁ ଦେଲେ। ସେ ବିରକ୍ତ ହେବା ପରିବର୍ତ୍ତେ ସହି ଯାଇଥିଲେ। ସେହି ଅଜାଙ୍କୁ ପରିବାରରେ ସମସ୍ତେ ଭଲ ପାଆନ୍ତି। ଥରେ ଶୁଣା ହେଲା ସେହି ଅଜା ମରିଯାଇଛନ୍ତି, ସମସ୍ତେ ବହୁତ କାନ୍ଦିଥିଲେ। ଏତଦ୍ ବ୍ୟତୀତ ଫତୁରାନନ୍ଦଙ୍କ ଘରେ ଜଣେ ବିଶ୍ୱସ୍ତ ଚାକର ଥିଲା ଏବଂ ତିନି ଚାରି ଜଣ ଚାକରଙ୍କ ଉପରେ ସେ ରାଉତ ବୁଢ଼ା ସର୍ଦ୍ଦାର ଥିଲା। ଫତୁରାନନ୍ଦଙ୍କର ଏକ ବିଲ ଥାଏ, ସେ ବିଲରେ ତିନି ଚାରିଟି ମୂଲିଆ ସବୁବେଳେ ଖଟୁଥାନ୍ତି। ସେଠାରେ କାକୁଡ଼ି, କଖାରୁ, କନ୍ଧମୂଳ ଇତ୍ୟାଦି ପରିବାପତ୍ର କରାଯାଏ ଦିନଯାକ। ଅନ୍ୟ ଚାକରମାନେ ଜଣାନ୍ତି ରାତି ହେଲେ ରାଉତ ବୁଢ଼ା ଯାଇ ବୁଲି ଆସେ। ସେହି ପଡ଼ିଶାଟି ଭୂତ, ପ୍ରେତ, ଦୈତ୍ୟ, ଭାସିଜୀ, ମାଦଳମୁଣ୍ଡା ଇତ୍ୟାଦିଙ୍କ ବାସସ୍ଥଳୀ ବୋଲି ବିଶ୍ୱାସ ଥାଏ। ତେଣୁ ଚୋରମାନେ ପ୍ରବେଶ କରି କିଛି ଚରାଇବାକୁ କେବେ ସାହସ କରନ୍ତି ନାହିଁ। ରାଉତ ବୁଢ଼ା ସେ ଭୂତପ୍ରେତମାନଙ୍କୁ ଦମନ କରି ରଖିଥାଏ ବୋଲି ସେ ବାରମ୍ବାର କୁହେ। କେତେ ସୁନ୍ଦର କାହାଣୀ ମଧ୍ୟ କହିଥାଏ, ଯାହାର ପ୍ରଭାବ ଫତୁରାନନ୍ଦଙ୍କର ଲେଖା ଉପରେ ପଡ଼ିଛି ବୋଲି ସେ ମଧ୍ୟ ମାନିଛନ୍ତି। ସେହି କାହାଣୀକୁ ଗୋଟିଏ ନିମ୍ନରେ ପ୍ରକାଶ କରାଗଲା। ଦିନେ ରାତି 8ଟା ବେଳେ ରାଉତ ବୁଢ଼ା ଗୋଟିଏ ବଡ଼ ଆମ୍ବ ଗଛ ତଳେ ବସିଥିଲା। ଗୋଟିଏ ଅଚିହ୍ନ ବ୍ରହ୍ମଦୈତ୍ୟ ହଠାତ୍ ଆମ୍ବ ଗଛର ଗୋଟିଏ ବଡ଼ ଡାଳକୁ ବଙ୍କାଇ ରାଉତ ଉପରେ ମାଡ଼ିଦେଲା। ରାଉତ ବୁଢ଼ା ଟିକେ ହସିଲା, କହିଲେ, ହୋଇରେ ପୁଅ, ମୋତେ ଚିହ୍ନିନୁ ନା? ହଉ ହଉ ରହ, ତତେ ପାନେ ଦଉଛି। ଏହା କହି ସେ ବାଁ ପାଦ ତଳୁ ମୁଠାଏ ବାଲି ଓ ଡାହାଣ ହାତରେ ନେଇ ଆସିଲା। ମନ୍ତ୍ର ଫୁଙ୍କି ବାଲିଟାକୁ ଟିକେ ଫୁଙ୍କିଦେଲା। ସେତେବେଳକୁ ବ୍ରହ୍ମଦୈତ୍ୟ ଗଛରୁ ଓହ୍ଲାଇ ତା ଆଗରେ ଛିଡ଼ା ହେଲା। ତାର ବିରାଟ ଦାନ୍ତ ଦେଖାଇ ରାଉତ ବୁଢ଼ାକୁ ଚବାଇବ ବୋଲି ଉପକ୍ରମ କଲା। ସେ ପାଖକୁ ଆସିବା ମାତ୍ରେ ରାଉତ ବୁଢ଼ା ବାଲି ତଳ ତା ଉପରକୁ ଛାଟିଦେଲା। ଦେଖ ତା ମଜା, ଏତେ ବଡ଼ ବ୍ରହ୍ମଦୈତ୍ୟ ତଳେ ଦାଲୁ କରି ପଡ଼ିଗଲା। କାନଫଟା ଚେଁ ଚେଁ ଶବ୍ଦ କରି କରି ଦୟାକର ଦୟାକର ବୋଲି ଚିଲ୍ଲାଉଥାଏ। ରାଉତ ବୁଢ଼ା ତାକୁ ଚେତାବନୀ ଦେଉଥିଲା, ଆଉ ଦିନେ ଏପରି ଭୁଲ କାମ କରିବୁ ନାହିଁ। ସେ ମାନିବା ପରେ ରାଉତ ବୁଢ଼ା ତାକୁ ଛାଡ଼ି ଦେଇଥିଲା। ଏହିପରି ଛୋଟ ବଡ଼ ଅନେକ ଘଟଣା କାହାଣୀ ରାଉତ ବୁଢ଼ାକୁ ମହାନ ଗୁଣିଆ କରି ପରିଚିତ କରିଥିଲା। ଫତୁରାନନ୍ଦଙ୍କ ଚାଟିଛାଡ଼ି ଜୀବନ ଏହିପରି ଭାବରେ କଟିଥିଲା। ଏହାପରେ ଫତୁରାନନ୍ଦଙ୍କ ସ୍କୁଲ ଜୀବନ ବିଷୟରେ ବିଶଦ ବିବରଣୀ ପ୍ରଦାନ କର, ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ଯଦି ଆପଣ ନୋଟ୍ କରିବା ପାଇଁ ଚାହୁଁଛନ୍ତି ମୁଁ କେବଳ ଦେଇଦେଉଛି, ଆପଣ ନୋଟ୍ କରିନେବେ।
ଥିଲା ଏଇ ଚାରୋଟି ଲଙ୍ଗ କ୍ୱେଶ୍ଚନ୍। ଏହାପରେ ଆହୁରି ମଧ୍ୟ ଚାରି ପାଞ୍ଚଟି ଲଙ୍ଗ କ୍ୱେଶ୍ଚନ୍ ଅଛି, କିନ୍ତୁ ସବୁଗୁଡ଼ାକ ଗୋଟିଏ ଭିଡ଼ିଓରେ କଲେ ଭିଡ଼ିଓଟି ଲମ୍ବା ହୋଇଯିବ, ତେଣୁ ସେଇଟାକୁ ମୁଁ ଆଉ ଗୋଟିଏ ଭିଡ଼ିଓରେ ନେଇ ଆସିବି। ଅନ୍ୟ ଭିଡ଼ିଓଗୁଡ଼ିକୁ ମୁଁ ଅପଲୋଡ଼୍ କଲା ମାତ୍ରେ ଆପଣ ସର୍ବପ୍ରଥମେ ପାଇବା ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ MS ଓଡ଼ିଆ ଟ୍ୟୁଟୋରିଆଲ ଚ୍ୟାନେଲକୁ ଏବଂ ବେଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଆପଣ ଭିଡ଼ିଓଟି ପାଇପାରିବେ। ଧନ୍ୟବାଦ।